ଅଛି ଏକ ସେଇଥିପାଇଁ ଏକ ଏଠି କେତେଟା ଜିନିଷ ଅଛି ଏକ ଏକ ଦୁଇ ହେଲା ଦୁଇ ଏଇଠି ଅଛି ଏକ ଦୁଇ ତିନି ତିନି ଏଠି ଅଛି ଚାରି ଏକ ଦୁଇ ତିନି ଚାରି କେତେ ହେଲା ଚାରି ଏଠି ହଉଛି ପାଞ୍ଚ ଏକ ଦୁଇ ତିନି ଚାରି ପାଞ୍ଚ ପାଞ୍ଚ ଲେଖା ହେଇଛି ପାଞ୍ଚ ଏଠି ହଉଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଲେଖା ହେଇଛି ଛଅ ଏଠି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ତାପରେ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଏଠି ଅଛି र